ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଅବସ୍ଥା ବର୍ତ୍ତମାନ ଶୋଚନୀୟ। 2018 ମସିହା ଏପ୍ରିଲ 4ରେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ କ୍ରମେ ଯେତେବେଳେ ଖୋଲିବାକୁ ଯାଇଥିଲେ ରତ୍ନଭଣ୍ଡାର, ତତ୍କାଳୀନ ଜିଲ୍ଲାପାଳ ଏବଂ ଅନ୍ୟ ଅଫିସରମାନେ କହିଲେ ଯେ ବର୍ତ୍ତମାନ ଚାବି ନାହିଁ, ଚାବି ହଜିଯାଇଛି। ଚାବି ହଜିବାଟା ବଡ଼ ବିଡ଼ମ୍ବନା। ପୁଣି ଚାବି ସ୍ୱପ୍ନାଦେଶରେ ଜିଲ୍ଲାପାଳ ପୁଣି ପଛରେ ପାଇବାର ଗୋଟେ କଥା କହିଲେ, କିନ୍ତୁ ଚାବି କାହାକୁ ଦେଖେଇଲେ ନାହିଁ। ବର୍ତ୍ତମାନ ମହାରାଜ ଗଜପତି ମହାରାଜ ମଧ୍ୟ କହିଲେଣି ଯେ ରତ୍ନଭଣ୍ଡାରର ଅବସ୍ଥା ଶୋଚନୀୟ, ରତ୍ନଭଣ୍ଡାର ମରାମତି ହେବା ଦରକାର, ଅଳଙ୍କାରର ଯାଞ୍ଚ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ଯେହେତୁ ଓଡ଼ିଆ ଜାତିର ସ୍ୱାଭିମାନ ସହିତ ଜଡ଼ିତ, ରତ୍ନଭଣ୍ଡାରକୁ ସୁରକ୍ଷା କରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଗଜପତିଙ୍କର କଥାକୁ ଜଗନ୍ନାଥ ସେନା ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି ସରକାରଙ୍କୁ ଯେ ସେତେବେଳେ ଯେଉଁ ସରକାର କହୁଥିଲେ ଯେ ଆମେ ଏଇଥିପାଇଁ ଖୋଲିଲୁନି ଯେ ରତ୍ନଭଣ୍ଡାର ଅବସ୍ଥା ଦୁର୍ବଳ ହୋଇଯାଇଛି, ତା ଦେହରୁ ପାଣି ଗଳୁଛି ଏବଂ ସେ କେତେବେଳେ ଭୁଷୁଡ଼ି ପଡ଼ିବ, ତେଣୁକରି ଏହାର ସୁରକ୍ଷା ମରାମତି ନିହାତି ଆବଶ୍ୟକ। ଏଇଟା କଥାରେ କହିଦେଲେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଓଡ଼ିଶା ସରକାର ନା ଶ୍ରୀମନ୍ଦିର ପରିଚାଳନା କମିଟି ତାଙ୍କ ବଜେଟ୍ରେ ଟଙ୍କାଟିଏ ମଧ୍ୟ ରଖିନାହାନ୍ତି ରତ୍ନଭଣ୍ଡାରର ସୁରକ୍ଷା ପାଇଁ ବା ମରାମତି ପାଇଁ ବା ରତ୍ନଭଣ୍ଡାରର ଅଳଙ୍କାର ଯାଞ୍ଚ କରିବା ପାଇଁ। ତାହେଲେ ଗୋଟେ କଥା କହୁଛନ୍ତି ମୁହଁରେ, ଗୋଟେ କଥା କରୁଛନ୍ତି କାର୍ଯ୍ୟରେ। ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇକିରି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଜଗନ୍ନାଥ ମହାପ୍ରଭୁ, ତାଙ୍କର ରତ୍ନ ସିଂହାସନ, ତାଙ୍କ ରତ୍ନଭଣ୍ଡାର, ତାଙ୍କ ଶ୍ରୀମନ୍ଦିର, ତାଙ୍କ ବଡ଼ଦାଣ୍ଡ, ତାଙ୍କ ରଥଯାତ୍ରା, ସବୁ ଜିନିଷକୁ ଯେମିତି ସତେ କି ତାଙ୍କର ନିଜର ସମ୍ପତ୍ତି ଭଳିଆ ସେ ବ୍ୟବହାର କରୁଛନ୍ତି, ଭକ୍ତମାନଙ୍କୁ ସତ୍ୟ କହୁନାହାନ୍ତି। ଆମର ଦାବି ହେଲା ତୁରନ୍ତ ରତ୍ନଭଣ୍ଡାର ମରାମତି ହେଉ, ତୁରନ୍ତ ରତ୍ନଭଣ୍ଡାର ରତ୍ନ ଯାଞ୍ଚ ହେଉ। 1969 ଏବଂ 1984 ମସିହାରେ ଯାହା ରତ୍ନ ଥିଲା ସେ ରତ୍ନ ଅଛି ନା ନାହିଁ ଦେଖାଯାଉ ଏବଂ ତୁରନ୍ତ ରତ୍ନଭଣ୍ଡାର ସୁରକ୍ଷା ଏବଂ ଯାଞ୍ଚ ଦାବିରେ ଆଜି ଗଜପତି ମହାରାଜଙ୍କୁ ଆମେ ସମର୍ଥନ କରି ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯଦି ତୁରନ୍ତ ସରକାର ଏହାର ଏ କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।